କେନ୍ଦୁଝର ଆନନ୍ଦପୁର ଅନ୍ତର୍ଗତ ନୂଆପଡ଼ାର ଜଗନ୍ନାଥ ମନ୍ଦିର। ପ୍ରଥାଭାବ ହେଉ କିମ୍ବା ଅଧିକ ବୟସ ପାଇଁ ଶ୍ରୀକ୍ଷେତ୍ର ଯାଇପାରୁନଥିବା ମହିଳାଙ୍କ ପାଇଁ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଇଠାକୁ ଆସି ସେମାନେ ପାଳନ କରୁଛନ୍ତି ହବିଷ। ନିଷ୍ଠାର ସହ କାର୍ତ୍ତିକ ବ୍ରତ ରଖି ଶତାଧିକ ମହିଳା ପ୍ରଭୁ କୃପା ଲାଭ କରିଥାନ୍ତି। ମାସେ ହେଲା ଆସିକିରି ଏଠି ବାଲୁଙ୍ଗା ପୂଜା କରୁଛୁ, ରାଇଦମଙ୍ଗର ପୂଜା କରୁଛୁ। 25 ଦିନ ପୂଜା କରିସାରିଲା ପରେ ରାଇଦମଙ୍ଗର 5 ଦିନ ଲକ୍ଷ୍ମୀନାରାୟଣ ପୂଜା କରୁଛୁ। ଆଉ ଆଠି ଆମର ସୁବିଧା, ସବୁ ଅସୁବିଧା କିଛି ନାହିଁ। ଆଉ ପୁରୀ ଯାଇପାରୁନୁ ବୋଲି ଏଠିକି ଆସୁଛୁ। ଏଠି ତ ଆମର 25ଟା ପାବନ କ୍ଷେତ୍ରରେ ଆମେ ବଢ଼ିଆ ହେଇକି ରହିଛୁ। ବନ୍ଦାପନା କରୁ, ତା ବାଦ ଆମେ ବାଲୁଙ୍ଗା ସ୍ଥାପୁ, ଲିଙ୍ଗ ପରି ତିଆରି କରୁ, ତାକୁ ସବୁ ଭୋଗରାଗ ଦେଇ ବେଶ ପଛରେ ପୂଜା ଶେଷ ଗୀତଟିଏ ବୋଲୁ, ନୈବେଦନ ନିବେଦନ କରୁ। ତାପରେ ଆମର ଉଠେଇକିରି ଗୁଆ ଉଠେଇକିରି ଆମେ ଯାଉ। ଭୋରୁ ଉଠି ନିତ୍ୟକର୍ମ ସାରି ଆରମ୍ଭ ହୁଏ ପୂଜାର୍ଚ୍ଚନା। ବାଲୁକା ପୂଜା, ରାଇ ଦାମୋଦର ପୂଜା ଆଦି ଅତି ନିଷ୍ଠା ଓ ଭକ୍ତିର ସହ ପାଳନ କରିଥାନ୍ତି ମହିଳାମାନେ। ଆଉ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଓ ସହଯୋଗ କରୁଛନ୍ତି ମନ୍ଦିର କର୍ମକର୍ତ୍ତା। ପୁରୀ ନ ଯାଇପାରିଲେ ସୁଦ୍ଧା ଏଠାରେ ପୂଜା କରି ସନ୍ତୁଷ୍ଟ ଥିବା କହିଛନ୍ତି ହବିଷ୍ୟାଳି। ଦିନ ହେଲା ଆସିଲୁଣି, ମାସେ ଆସିପାରୁନୁ, ଅଚଳ ଦେହ ହାତ। ଆଉ ସେମିତି ଆମେ ଏଇଟା ଶ୍ରୀକ୍ଷେତ୍ର ଭଳିଆ ଭାବିଛୁ, ଆଉ କାଳିଆ ଆମକୁ ଏଇଠିକି ଟାଣି ଆଣୁଛି, ଆମେ ଏଇଠିକି ଆସୁଛୁ। ଆଉ ଏଇଠି ଆମର ଖୁସି, ଯେଉଁମାନେ ଅଛନ୍ତି ଆମର ସବୁ ବୁଝୁଛନ୍ତି, ସେମାନେ ଆମର ଭଲ ମନ୍ଦ ବୁଝୁଛନ୍ତି। ହବିଷ ଏଠି ମାସେ ହେଲା ରହିଛନ୍ତି, ଆମର ମାଉସୀମାନେ ପ୍ରାୟ ଆସିକି ରହିଛନ୍ତି। ଏଇ 99 ଠାରୁ ଅଧିକ ମାଉସୀମାନେ ଆସିଛନ୍ତି, ପାଖାପାଖି 50 ଲୋକ 50 ରୁ 60 ଲୋକ ଅଧିକ ଆସିଛନ୍ତି। ପ୍ରତିବର୍ଷ ତ ଏଇଭଳି ଆସୁଛନ୍ତି। ଆମର ହବିଷରେ ଯେଉଁଭଳି କାର୍ଯ୍ୟକ୍ରମ ହୁଏ, ସକାଳୁ ଉଠି ମଙ୍ଗଳା ଆଳତୀ କତୁରୁ ଆରମ୍ଭ କରିକି ଲାଷ୍ଟ ପୂଜା ପହୁର ଆଳତୀ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ହବିଷରେ ଯେଉଁଭଳି ହୁଏ ସେଭଳି କାର୍ଯ୍ୟକ୍ରମ ଚାଲିଛି। ପୂଜା ଯେଉଁଠାରେ ବି ହେଉନା କାହିଁକି, ଭକ୍ତିରେ ପ୍ରସନ୍ନ ହୋଇଥାନ୍ତି ଭଗବାନ। ଏହି ନିଷ୍ଠା ରଖି ନୂଆପଡ଼ା ଜଗନ୍ନାଥ ମନ୍ଦିରକୁ ପ୍ରତିବର୍ଷ ଛୁଟି ଆସନ୍ତି ହବିଷ୍ୟାଳିମାନେ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।